ମୁଁ ଆଜି ଖାଇବାକୁ ଯାଉଛି ପଖାଳ ଭାତ, ଯାହାକି ଓଡ଼ିଆ ମାନଙ୍କର ଖାଦ୍ୟ। ବହୁତ ହି ବଢ଼ିଆ, ଖାଇଲେ ମନ ଫୁର୍ତ୍ତି ହୁଏ, ଥଣ୍ଡା ଲାଗେ, ମଜା ଲାଗେ। ଚାଲନ୍ତୁ ଆଜି ଖାଇବା ପଖାଳ, ଆଉ ତା ସହିତ ଦୁଇ ପ୍ରକାର ଭଜା, ପଣସ ମଞ୍ଜି ଭଜା, ମଜା ଲାଗିବ। ଚାଲନ୍ତୁ ଖାଇବା। ବଢ଼ିଆ। ପଖାଳ ଭାତ, ଭଜା, ଲୁଣ ମରିଚ ଛାଡ଼ିଦେଲେ ଆଉ କେଉଁ ଆଇଟମ୍ ବହୁତ ଭଲ ଲାଗେନି, ଆଉ କିଛି ଭଲ ଲାଗେନି। ଆପଣମାନେ ଥରେ କେବଳ ପଖାଳ ଭାତ ସହିତ ଭଜା ଆଉ ଯେଉଁ ଲୁଣ ମରିଚ ଟ୍ରାଏ କରନ୍ତୁ, ପିଆଜ, ବହୁତ ହି ବଢ଼ିଆ ଲାଗିବ। ଆପଣ କେବେ ପଖାଳ ଭାତ ଖାଇଛନ୍ତି କି? ଯଦି ଖାଇନାହାନ୍ତି ତାହେଲେ ନିଶ୍ଚିତ ଖାଆନ୍ତୁ, ଆଉ এই ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆମ ସମସ୍ତ ଓଡ଼ିଆ ଭାଇମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପହଞ୍ଚି ପାରିବ ଯେ ପଖାଳ କେତେ ମହତ୍ତ୍ୱପୂର୍ଣ୍ଣ ଖାଦ୍ୟ। ଏବେ ଯେଉଁ କରୋନା ଟାଇମ୍ରେ ସାଇଣ୍ଟିଷ୍ଟ ମାନେ ବି କହିଛନ୍ତି କି ପଖାଳ ଖାଇବାଟା ଗୋଟେ ବହୁତ ବଢ଼ିଆ, କାରଣ ସେଥିରେ ଇମ୍ୟୁନିଟି ଥାଏ, ବହୁତ ହି ଖାଇଲେ ବହୁତ ହି ଭଲ। ତ ସମସ୍ତ ପାଖକୁ ପହଞ୍ଚାନ୍ତୁ ଏ ଖବର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଏବଂ ଆମ ଯେଉଁ ଚ୍ୟାନେଲଟାକୁ ଅଛି ସବସ୍କ୍ରାଇବ୍ କରିଦିଅନ୍ତୁ। ବା, ଏଇଥିପାଇଁ ଓଡ଼ିଆମାନଙ୍କ ଖାଦ୍ୟକୁ ପଖାଳ ବୋଲି କୁହାଯାଏ। ବା, କେଉଁ ମଣିଷ କେତେ ହାଲିଆରେ ଥାଉ, ଚିନ୍ତାରେ ଥାଉ, ଯଦି ପଖାଳ ଖାଇଦେଲା ନା ତାହେଲେ ବଢ଼ିଆ ନିଦ ଲାଗିବ। ବଢ଼ିଆ ନିଦ ଲାଗୁଛି। ଯଦି ଆପଣ ଥରେ ଖାଇଥିବେ ବୋଲେ ଦେଖିବେ, ବଢ଼ିଆ ନିଦ ଲାଗିବ। ଟେନସନ୍ କିଛି ନାହିଁ, ବିନ୍ଦାସରେ ଖାଇବା କଥା। ଦେଖନ୍ତୁ, ଏବେ ବର୍ଷା ସିଜନ୍ ଚାଲିଛି, କିନ୍ତୁ ମୁଁ ପଖାଳ ଖାଉଛି, କାରଣ ପଖାଳ ହେଉଛି ମୋ ଜୀବନ। ବହୁତ ବଢ଼ିଆ ଲାଗେ, ପେଟ ଥଣ୍ଡା, ମନ ଥଣ୍ଡା, ପୁରା ସବୁକିଛି ଥଣ୍ଡା। ବଢ଼ିଆ ଟେଷ୍ଟି। ସାଙ୍ଗମାନେ, ଯେଉଁମାନେ ପଖାଳ ପ୍ରେମୀ, ଓକେ, ଯେଉଁମାନେ ପଖାଳ ପ୍ରେମୀ ସେମାନଙ୍କୁ ଟେକ୍ କରନ୍ତୁ, ସେମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓଟି। ବଢ଼ିଆ। ଆଉ ଏଠି ସାଙ୍ଗମାନେ, ମୁଁ ପଖାଳ ଶେଷ କଲା ପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ବାଏ। ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ସମସ୍ତଙ୍କୁ ପହଞ୍ଚିବ। ଓକେ, ବାଏ, ଧନ୍ୟବାଦ, ରହିଲି। ହାପି ପଖାଳ ଖିଆ।